ତେବେ ଦେଖନ୍ତୁ, ନେହୁରୁ ସେବା ସଂଘ ବାଣପୁର ଖୋର୍ଦ୍ଧା ତରଫରୁ ନୋଟିଫିକେସନ୍ଟି ରହୁଛି। ତ ଏଇଟା ରହୁଛି ତାର ଅଫିସିଆଲ ନୋଟିଫିକେସନ୍, ଯାହାକି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ବା ଚିଲଡ୍ରେନ୍ ହୋମ୍ ତରଫରୁ ନୋଟିଫିକେସନ୍ଟି ରହୁଛି, ଆଡ଼ଭର୍ଟାଇଜମେଣ୍ଟ ଫର୍ ରିକ୍ରୁଟମେଣ୍ଟ ଅଫ୍ ଷ୍ଟାଫ୍। ଠିକ୍ ଅଛି, ଡିଟେଲ୍ସ ଦେଖିବା। ଏଇ ଯେଉଁ ନେହୁରୁ ସେବା ସଂଘ ତରଫରୁ ଯେଉଁ ନିଯୁକ୍ତି ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଥିଲା, ତ ମୁଁ ଡିଟେଲ୍ସ କହିଲି ପୂର୍ବ ଭିଡ଼ିଓରେ। ତ ଏଇଟା ରହୁଛି ତାର ଦେଖନ୍ତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତରଫରୁ ବାଣପୁର ଖୋର୍ଦ୍ଧା। ଠିକ୍ ଅଛି, ଦେଖିବା କ'ଣ ସବୁ ପୋଷ୍ଟ ହେଉଛି। ତ ପ୍ରଥମେ ତାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି ଆପଣମାନେ ଡାଉନଲୋଡ଼୍ କରିପାରିବେ ନୋଟିଫିକେସନ୍ଟି। ଠିକ୍ ଅଛି, ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ଦେଖନ୍ତୁ ଏଠି ଆପଣଙ୍କୁ ସେ କହିଛି ଏଜ୍ ଲିମିଟ୍ ହେଉଛି 21 ରୁ 45 ବର୍ଷ ବୟସ, 1/1/2022 ରହୁଛି କାଲକୁଲେସନ୍ ଡେଟ୍, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ନିଯୁକ୍ତି ରହୁଛି। ଦେଖନ୍ତୁ ଏଠି ଆପଣଙ୍କର ପୋଷ୍ଟ ରହୁଛି ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହୁଛି। ଠିକ୍ ଅଛି, 9000 ଆପଣଙ୍କୁ ପର୍ ମନ୍ଥ ମିଳିବ। ଠିକ୍ ଅଛି, 9000 ଆପଣଙ୍କୁ ପର୍ ମନ୍ଥ ମିଳିବ ସାଲାରି। ଗୋଟେ ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ତ ଏଠି ଦେଖନ୍ତୁ ଡିପ୍ଲୋମା କରିଥିବେ ଆୟୁର୍ବେଦିକ ହୋମିଓପାଥିକରେ କରିଥିବେ, ତ ଏଠି ଆପ୍ଲାଏ କରିପାରିବେ। ସେହିପରି ସେକେଣ୍ଡ ପୋଷ୍ଟ ଆପଣଙ୍କର ହାଉସ୍ ଫାଦର୍ ପାଇଁ ରହୁଛି, 11000 ଆପଣଙ୍କୁ ସାଲାରି ମିଳିବ। ଗୋଟେ ରହୁଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ତ ଏଠି ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ତ ପ୍ରିଫରେନ୍ସ ଦିଆଯିବ ସେମାନଙ୍କୁ। ସାଇନ୍ସ, BSW, ସାଇକୋଲୋଜି, ସୋସିଓଲୋଜି ଅର୍ରେ ମଧ୍ୟ ରହିଛି ଏଜୁକେସନ୍, ଗ୍ରାଜୁଏଟ୍ମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଆଡ଼ିସନାଲ୍ ଷ୍ଟାଫ୍ ଦେଖନ୍ତୁ, ଦେଖନ୍ତୁ ୱାଚ୍ମ୍ୟାନ୍ ପାଇଁ ଭେକେନ୍ସି ରହୁଛି, ଯାହାକି ଗୋଟେ ଭେକେନ୍ସି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି। ସାଲାରି ଆପଣଙ୍କୁ 4500 ପର୍ ମନ୍ଥ ମିଳିବ, ଯାହାକି ୱାଚ୍ମ୍ୟାନ୍ ପାଇଁ ରହୁଛି। ତ ଏଇଠି ଦେଖନ୍ତୁ କ୍ୱାଲିଫିକେସନ୍ ମାଗିଛି HSC ପାସ୍। ଠିକ୍ ଅଛି, ଦେଖନ୍ତୁ ଏଠି ସେ କହିଛି କେବଳ ଦଶମଟି ଯଦି ପାସ୍ କରିଛନ୍ତି। ଠିକ୍ ଅଛି, ଦଶମଟି ପାସ୍ କରିଛନ୍ତି, ତା ସହିତ ଏକ୍ସପିରିଏନ୍ସ ଥିବା ଆପଣଙ୍କର ଚାଇଲ୍ଡ କେୟାର, ଚାଇଲ୍ଡ ସେଫ୍ଟି, ସିକ୍ୟୁରିଟି ଗାର୍ଡ଼ରେ, ଆଣ୍ଡ ଆପଣଙ୍କର ସାଉଣ୍ଡ ହେଲ୍ଥ ଆଣ୍ଡ ଏଜ୍ ଲିମିଟ୍ ହେଉଛି 30 ରୁ 45 ବର୍ଷ ବୟସ। ଠିକ୍ ଅଛି, ତ ଏଇ ଯେଉଁ ଲାଷ୍ଟ ପୋଷ୍ଟ ଆପଣମାନେ ଦେଖୁଛନ୍ତି ୱାଚ୍ମ୍ୟାନ୍ ପାଇଁ ରହୁଛି, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି। ସମ୍ପୂର୍ଣ୍ଣ ଡିଟେଲ୍ସ ରହୁଛି, ଦେଖନ୍ତୁ ଆଡ଼ିସନାଲ୍ ଷ୍ଟାଫ୍ ଦେଖିପାରୁଥିବେ, ଏଇଠି ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି। ଠିକ୍ ଅଛି, କେବଳ ଦଶମ ପାସ୍ ମାଗିଛି, ତା ସହିତ ଆପଣଙ୍କର ଚାଇଲ୍ଡ କେୟାର, ଚାଇଲ୍ଡ ସେଫ୍ଟି, ସିକ୍ୟୁରିଟି ଗାର୍ଡ଼ରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ତା ସହିତ ସାଉଣ୍ଡ ହେଲ୍ଥ ଥିବ, ଏଣ୍ଡ ଦେଖନ୍ତୁ ଏଜ୍ ଲିମିଟ୍ ରହୁଛି 30 ରୁ 45 ବର୍ଷ ବୟସ। ବାସ୍, ଏଇଟା ଆପଣଙ୍କର ଦଶମ ପାସ୍ କରିଥିବା ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି। ଓକେ, ଦେଖନ୍ତୁ ଆପ୍ଲାଏ କେମିତି କରିବେ, ନା ବାୟୋଡାଟା ଫର୍ମ ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି ଆଟାଚ୍ କରିନେବେ, ଆଟାଚ୍ କରିକି ଆପ୍ଲାଏ କରିପାରିବେ। 7 ମେ 2022 ରହୁଛି ଲାଷ୍ଟ ଡେଟ୍। ଠିକ୍ ଅଛି, ଆପ୍ଲାଏର ପ୍ରୋସେସ୍ ଆପଣଙ୍କୁ ଏଇଟା ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ ପୋଷ୍ଟରେ ଆପ୍ଲାଏ କରିବେ ନାହିଁ, ଏଇଟା ଆପଣଙ୍କର ଚାନ୍ସ ହୋଇଛି। ଠିକ୍ ଅଛି, ଆପଣଙ୍କୁ ଇମେଲ୍ ଥ୍ରୋରେ ଆପ୍ଲାଏ କରିବାର ଅଛି, ବିଲକୁଲ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ ପୋଷ୍ଟରେ ଆପ୍ଲାଏ କରିବାର ନାହିଁ, ଆପଣଙ୍କୁ ଇମେଲ୍ ଥ୍ରୋରେ ଆପ୍ଲାଏ କରିବାର ଅଛି। ଠିକ୍ ଅଛି, ସେମାନେ ଚେଞ୍ଜ କରିଦେଇଛନ୍ତି। ଦେଖନ୍ତୁ ଏଇ ଯେଉଁ ନୋଟିଫିକେସନ୍ ଲାଷ୍ଟରେ ଦେଖନ୍ତୁ ଭୁଲ ସଂଶୋଧନ ପତ୍ର ରହିଛି। ଠିକ୍ ଅଛି, ତ ଏଇଠି ଦେଖନ୍ତୁ ସେ ଗୋଟେ ଇମେଲ୍ ଆଡ଼୍ରେସ୍ ଦେଇଛନ୍ତି, ଦେଖିନେବା। ଦେଖନ୍ତୁ, ଏତଦ୍ୱାରା ସମସ୍ତଙ୍କୁ ଅବଗତ କରାଇ ଦିଆଯାଉଛି ଯେ ନେହୁରୁ ସେବା ସଂଘ ପକ୍ଷରୁ ଦୈନିକ ଖବରକାଗଜ ସମାଜରେ 15 ଅପ୍ରେଲ୍ 2022 ପ୍ରକାଶିତ ନିଯୁକ୍ତି ବିଜ୍ଞାପନ ଅନୁଯାୟୀ ସଂଘର ୱେବସାଇଟ୍ରେ ପ୍ରଦତ୍ତ CCI ମାନଙ୍କର ନିଯୁକ୍ତି ବିବରଣୀ ମୁତାବକ ଦରଖାସ୍ତ ରେଜିଷ୍ଟର ପୋଷ୍ଟ ସ୍ପିଡ୍ ପୋଷ୍ଟ ପରିବର୍ତ୍ତେ ସମସ୍ତ ଦରଖାସ୍ତ ସଂଘର ଇମେଲ୍ ଆଡ଼୍ରେସ୍। ଦେଖନ୍ତୁ, ତ ସେଠି ଆପଣଙ୍କର ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟରେ ମେନ୍ସନ୍ କରିଥିଲେ, କିନ୍ତୁ ସେଇଟା ଚେଞ୍ଜ କରିଦେଇଛନ୍ତି। ତାର ଏଇଟା ରହୁଛି ତାର ନୋଟିସ୍ଟା ଦେଖନ୍ତୁ, ଯାହାକି ଭୁଲ ସଂଶୋଧନ ପତ୍ର ରହୁଛି। ତ ଆପଣଙ୍କୁ ଏଇ ଯେଉଁ ଇମେଲ୍ ଆଡ଼୍ରେସ୍କୁ ପଠାଇବାର ଅଛି। ଓକେ, ଏଇଟା ରହୁଛି ସଂଘର ଇମେଲ୍ ଆଡ଼୍ରେସ୍, ଆପଣଙ୍କୁ ଇମେଲ୍ କରିବାର ଅଛି, ବାୟୋଡାଟା ଫର୍ମ ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି, ତ ଆପଣଙ୍କୁ ଏଇ ଯେଉଁ ଇମେଲ୍ ଆଡ଼୍ରେସ୍କୁ ସେଣ୍ଡ କରିବାର ଅଛି। ଠିକ୍ ଅଛି, ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ବିଲକୁଲ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବାର ନାହିଁ। ଦେଖୁଛନ୍ତି ଏଇ ଯେଉଁ ଇମେଲ୍ ଆଡ଼୍ରେସ୍, ଦେଖନ୍ତୁ ସଂଘର ଇମେଲ୍ ଆଡ଼୍ରେସ୍ ରହୁଛି ନେହୁରୁ ସେବା ସଂଘର, ଆପଣଙ୍କୁ ଏଇ ଯେଉଁ ଇମେଲ୍ ଆଡ଼୍ରେସ୍କୁ ସେଣ୍ଡ କରିବାର ଅଛି 7 ମେ 2022 ପୂର୍ବରୁ। ଠିକ୍ ଅଛି, ତ ଆପଣଙ୍କୁ ବାସ୍ କେବଳ ଇମେଲ୍ ଆଡ଼୍ରେସ୍ରେ ଆପ୍ଲାଏ କରିବାର ଅଛି। ଠିକ୍ ଅଛି, ତେବେ ଫ୍ରେଣ୍ଡସ୍ ଆପଣମାନେ ଆପ୍ଲାଏ କରନ୍ତୁ, ବହୁତ ଭଲ ସୁଯୋଗ ରହୁଛି। 10th ଷ୍ଟାଣ୍ଡାର୍ଡ଼ରୁ ଆରମ୍ଭ କରିକି ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ରହୁଛି, ଭଲ ଭଲ ନିଯୁକ୍ତି ରହୁଛି ଆପଣଙ୍କର ନେହୁରୁ ସେବା ସଂଘ ତରଫରୁ, ନିହାତି ଆପଣମାନେ ଆପ୍ଲାଏ କରିପାରିବେ।